ସଂଘ ପାଳନ କଲା ଓକିଲ ଦିବସ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଓକିଲ ସଂଘ ପକ୍ଷରୁ ଓକିଲ ସଂଘ ସଭାଗୃହଠାରେ ସଭାପତି କେସି ସାହୁଙ୍କ ନେତୃତ୍ୱରେ ଓକିଲ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଜଳସମ୍ପଦ ପରିବହନ ଓ ବାଣିଜ୍ୟ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଓ ସମ୍ମାନିତ ଅତିଥି ଭାବେ ବଲାଙ୍ଗୀର ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ର, ରାଜ୍ୟସଭା ସାଂସଦ ନିରଞ୍ଜନ ବିସି ଓ ଟିଟିଲାଗଡ଼ ଉପଜିଲ୍ଲାପାଳ ଦୟାମୟ ପାଢ଼ୀ ସମେତ ଅନେକ ଓକିଲ ଯୋଗ ଦେଇଥିଲେ। ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ଯେଉଁ ତିନିଟା ସ୍ତମ୍ଭ ଅଛି, ଲେଜିସ୍ଲେଚର୍, ଏକ୍ଜିକ୍ୟୁଟିଭ୍, ଜୁଡିସିଆରି, ଏ ଭିତରୁ ଦୁଇଟା ସ୍ତମ୍ଭ ଭୁଶୁଡ଼ି ପଡ଼ିଲାଣି, ତୃତୀୟ ସ୍ତମ୍ଭ ଭୁଶୁଡ଼ିବାକୁ ଯାଉଛି। ମୋତେ ଓକିଲ ବନ୍ଧୁମାନଙ୍କୁ, ଯେଉଁମାନେ ସ୍ୱାଧୀନତା ପୂର୍ବରୁ ମଧ୍ୟ ନେତୃତ୍ୱ ନେଉଥିଲେ, ପରେ ମଧ୍ୟ ନେତୃତ୍ୱ ନେଉଥିଲେ, ଆଜି ନେତୃତ୍ୱ ଦିଅନ୍ତୁ, ସମ୍ବିଧାନକୁ ସୁରକ୍ଷା ଦିଅନ୍ତୁ, ଗଣତନ୍ତ୍ରକୁ ବଞ୍ଚିକି, ଏବଂ ଯେତେଦୂର ସମ୍ଭବ ଗରିବ ଲୋକମାନଙ୍କୁ ଆଇନଗତ ସାହାଯ୍ୟ ସହଯୋଗ ପ୍ରଦାନ କରନ୍ତୁ। ଟିଟିଲାଗଡ଼ରୁ ବିପ୍ରସାଦ ସିକଙ୍କ ସହ ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।